ଦୀପା ବଳିରେ ଘରେ ଘରେ ଜଳିବ ଗୋବର ଦୀପ। ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ଦୀପାବଳିରେ ବାଣ ବିକ୍ରି ଓ ଫୁଟାଇବା ଉପରେ ସରକାର କଟକଣା ଲଗାଇଛନ୍ତି, କିନ୍ତୁ ଦୀପ ଜାଳି ଆଲୋକର ପର୍ବ ପାଳିତ ହେବା ଉପରେ କୌଣସି ସମସ୍ୟା ନାହିଁ। ଦୀପ ଆଲୁଅରେ ଆଲୋକିତ ହେବ ପରିବେଶ, ରଙ୍ଗ ବେରଙ୍ଗର ଆଲୋକ ମାଳାରେ ଚମକିବ ଚତୁର୍ଦ୍ଦିକ। ତେବେ ସାମ୍ପ୍ରତିକ ପରିସ୍ଥିତିରେ ଦେଶ କରୋନା ମହାମାରୀ ସଙ୍କଟ ଦେଇ ଗତି କରୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତ୍ମନିର୍ଭର ଭାରତ ପାଇଁ ଆହ୍ୱାନ ଦେଇଛନ୍ତି। ଏହାକୁ ଶତ ପ୍ରତିଶତ ପ୍ରମାଣ କରି ଦେଖାଇଛନ୍ତି ଓଡ଼ିଶା ଛତିଶଗଡ଼ ସୀମାନ୍ତ ଲଖନପୁର ବ୍ଲକ ଅନ୍ତର୍ଗତ ମୁରଲିପାଲି ଗାଁର ଆନନ୍ଦ ଶର୍ମା। ଗାଁରେ ଏକ ଗୋଶାଳା ପ୍ରତିଷ୍ଠା କରି ଗାଈର ଗୋବରରୁ ଦୀପ ତିଆରି କରୁଛନ୍ତି ଆନନ୍ଦ। କେବଳ ସେତିକି ନୁହେଁ, ସେ 11 ଜଣଙ୍କୁ ମଧ୍ୟ ଆତ୍ମନିଯୁକ୍ତି ଦେଇଛନ୍ତି। ଏହି ଗୋବରରେ ତିଆରି ଦୀପ ପରିବେଶ ଅନୁକୂଳ ହୋଇଥିବାରୁ ଏହାର ଖୁବ୍ ଚାହିଦା ବଢ଼ୁଛି। ମୁଇଁ ବି ଦେଖୁଛେ, ନ୍ୟୁଜ୍ରେ ବି ଶୁଣୁଛେ, ୟୁଟ୍ୟୁବ୍ରେ ବି ଦେଖ୍ସି। ତାପରେ ଅଛନ୍ତି ବି ମୋର ଗୋଟେ ଦୁଇଟା ସାଙ୍ଗ ଯେମାନେ ଭଲ ଭଲ କାମକୁ ଛାଡ଼ିକରି ସେମାନେ ଫାର୍ମିଂରେ ଆଉ ଡେରି ଫାର୍ମିଂରେ ଯାଇଛନ୍। ଆଉ ଆପଣ ନିଜେ ଦେଖୁନ୍, ମୁଇଁ ବି ମୋର ବ୍ୟାକ୍ଗ୍ରାଉଣ୍ଡ ବି ପୁରା ବିଜନେସ୍ ରହେ, ମୁଇଁ ବି ବେପାରୀ ବ୍ୟାକ୍ଗ୍ରାଉଣ୍ଡ ରହେ। ଦେଖୁନ୍, ମୁଇଁ ମୋଟରସାଇକେଲ ସୋରୁମ୍ ଥିଲା, ମୋର କ୍ରସର୍ ଥିଲା, କଣ୍ଟ୍ରାକ୍ଟରୀ କାମ କରିଛେ ମୁଇଁ, ମାନେ ଏନ୍ତା ଏନ୍ତା କାମ ମାନେ କରିଛେ ଯେନ୍ଟା ମାନେ ଲୋକେ ଡେଲି ଲକ୍ଷ ଲକ୍ଷ ଟଙ୍କା କମା ପାରୁସନ୍। ସେ କାମକୁ ଛାଡ଼ିକି ଯଦି ମୁଇଁ ଫାର୍ମିଂ କାମରେ ଆଉ ଯଦି ଡେରି ଫାର୍ମିଂ କାମରେ ଆସିଛେ, ତ ମୁଇଁ ଆଜିକାଲି ଯୁବକମାନଙ୍କୁ ଚାହୁଁଛେ, ଅପିଲ୍ କରୁଛେ ଯେ ସେମାନେ ନୌକରି ପଛେ ନାଇଁ ଦୌଡ଼ୁ, ଯେ ଚାଷୀର ପୁଅ ସେ ଚାଷ କାମକେ କରୁ ଆଉ ବଢ଼ିଆ ସେ କାମ କରୁ। ଆଜି ତ ସାଇନ୍ସ ବହୁତ ଡେଭଲପ୍ କରିଗଲାନ ଆଜ୍ଞା, ଆଜି ସାଇଣ୍ଟିଫିକ୍ ତରିକାରେ ଚାଷ କରିବେ ବୋଲେ ନିଶ୍ଚିତ ଦୁଇ ପଇସା ଆମଦାନୀ ହେବ। ଦୀପ ପ୍ରସ୍ତୁତ କରୁଥିବା ଗୋଶାଳା ମାଲିକ 5 ଏକରରୁ ଅଧିକ ଜମିରେ ଜୈବିକ ପଦ୍ଧତିରେ ଚାଷ କରୁଥିବା ସହିତ ଗୋଶାଳାରେ 30ରୁ ଅଧିକ ଗାଈ ରଖି ଗୋପାଳନ ମଧ୍ୟ କରୁଛନ୍ତି। ଗୋଶାଳାରୁ ବାହାରୁଥିବା ଗୋବର ବାହାରେ ନ ଫିଙ୍ଗି ସେଠାରେ ତିଆରି କରୁଛନ୍ତି ଦୀପ। ଦୀପ ତିଆରି କରିବା ପାଇଁ ସେ ଗୋବର ଓ ପ୍ରିମିସ୍ ପାଉଡର ମିଶ୍ରଣ କରି ଏକ ମେସିନ୍ ଛାଞ୍ଚ ବ୍ୟବହାର କରୁଛନ୍ତି। ପରେ ତାକୁ ଖରାରେ ଶୁଖାଇ ବିଭିନ୍ନ ରଙ୍ଗ ଦେଇ ବଜାରରେ ବିକ୍ରି କରି ବେଶ ଲାଭବାନ ହେଉଛନ୍ତି। ଆଦେ ଧୂପକାଡ଼ି ଆଉ ଇ ଦିଆ ଇଟା ବନାବା ଲାଗି ଆଦେ ସବୁ ସିଷ୍ଟମ୍ ମଦା କରିକିରି ବନେଇ କହୁଛନ୍। ଆଦେ 10-12 ଲୋକ ଆଦେ ସେ କାମଥି ଲାଗିଛନ୍। ଆଗ ଗୋବରକେ ଫେକା ହଉଥିଲା, ଆଦେ ଆଉ ଫେକା ନା ହେବାର୍, ସେଥିର୍ ଦିଆ ବନେଇକିରି ଧୂପକାଡ଼ି ଫେର୍ ବନାମା କହୁଛନ୍, ଗଣେଶ ମୂର୍ତ୍ତି ଫେର୍ ବନାମା କହୁଛନ୍। ଗାଈମାନଙ୍କୁ ସେବା କରୁଛୁଁ, ଏଇଟା ସବୁ ଏଇଟା ବନଉଛୁଁ, ଏଇଟା ଆଚି ବନଉଛୁଁ, ଗାଈ ଦାମୁ ସେବା କରୁଛୁଁ ଆମେ। 10-12 ଲୋକ ଅଛୁ ସବୁ, ବହୁତ ଗୋବର ପକେଇ ନଥିଲୁ ଅଛନ୍, ଯେ କାଚି ହେଉଛି ଫେର୍ ସବୁ ବନଉଛୁଁ ଅଛନ୍, ଧୂପକାଠି ହେବା ଯେନ୍ତା କହୁଛୁଁ ବେଲେ ଗୋବର କେ ନା ପକାବା, ଯେନ୍ଟା ହତା ଦେସୁଁ ସେଇଟା ପକେଇ ନେସୁଁ, ବାକିଟା ସବୁ ରଖିନେସୁଁ ଭଲଟା। ଯୁବକଙ୍କ ନିଆରା ପ୍ରୟାସ କେବଳ ନୂଆ ପରିଚୟ ଦେଇନି, ବେରୋଜଗାରୀଙ୍କୁ ମିଳିଛି ନିଯୁକ୍ତି। ଆନନ୍ଦ ଶର୍ମା, ଯିଏକି ନିଜେ ପ୍ରଥମେ ବ୍ୟବସାୟରେ ପାଦ ଦେଇଥିଲେ, କିନ୍ତୁ ବର୍ତ୍ତମାନ ଗୋଟେ ନୂଆ କନସେପ୍ଟ କରିଛନ୍ତି, ଏବଂ ସବୁଠୁ ବଡ଼ କଥା ହେଲା ସେ ଛତିଶଗଡ଼ ମଡ଼େଲକୁ ତାଙ୍କୁ ଫଲୋ କରିକିରି ଏଠି ଓଡ଼ିଶାରେ, ଯେଉଁ ଓଡ଼ିଶା ଛତିଶଗଡ଼ ସୀମାନ୍ତ ମୁଲିପାଲି ଗାଁରେ ସେ ଗୋଟେ ବର୍ତ୍ତମାନ ଗୋଟେ ପ୍ରୋଜେକ୍ଟ କରିଛନ୍ତି। ଆଗାମୀ ଦିନରେ ଓଡ଼ିଶାରେ ଅନ୍ୟ ପ୍ରାନ୍ତରେ କେମିତି ତା'ର ପ୍ରଚାର ପ୍ରସାର ହେବ ସେ ନେଇକରି ମଧ୍ୟ ସେ ଚେଷ୍ଟା କରିବେ ବୋଲି କହିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ମୁଲିପାଲି ଗାଁରୁ ସୁରେନ୍ଦ୍ର ବାରିକ ଅର୍ଗସ ନେଉଛି।